କାଶୀପୁର ଭଳି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଝଡ଼ାବାନ୍ତି ବ୍ୟାପିବାରେ ଲାଗିଛି। କିଛିଦିନ ତଳେ ନନ୍ଦାହାଣ୍ଡି ଓ ରାଇଘର ବ୍ଲକରେ ଝଡ଼ାବାନ୍ତି ବ୍ୟାପିଥିଲା। ବର୍ତ୍ତମାନ ଏହା ଆଉ ଗୋଟିଏ ବ୍ଲକକୁ ବ୍ୟାପିବାରେ ଲାଗିଛି। ବିଗତ ରବିବାର ଦିନଠାରୁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ ତୁଳସୀପତର ଗ୍ରାମରେ ଅସ୍ୱାସ୍ଥ୍ୟକର ପରିବେଶ ଓ ନାଳପାଣି ବ୍ୟବହାର ଯୋଗୁଁ ଝଡ଼ାବାନ୍ତି ହୋଇଥିବା ସନ୍ଦେହ କରାଯାଉଛି। ଖବର ପାଇ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ତୁଳସୀପତର ଗ୍ରାମରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ଏହି ଗ୍ରାମରେ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣଙ୍କ ମୃତ୍ୟୁ ଘଟିଛି। ମୃତ ଜଣଙ୍କ ହେଲେ ଗୁଆଇସନ୍ତା, ସେ ବୁଧବାର ଦିନ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଗ୍ରାମର ସିଙ୍ଗାରି ସନ୍ତା ଓ ମନାରୀ ସନ୍ତାକୁ ମୈଦଲପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇ 24 ଘଣ୍ଟିଆ 10 ଜଣିଆ ଡାକ୍ତରୀ ଟିମ୍ ଉପସ୍ଥିତ ଅଛନ୍ତି। ଡାକ୍ତରୀ ଦଳ ଘର ଘର ବୁଲି ଚିକିତ୍ସା କରିବା ସହ ସଚେତନତା କରାଉଛନ୍ତି। ସବୁ ଆବର୍ଜନା ସ୍ଥାନରେ ବ୍ଲିଚିଂ ପକାଯାଇଛି ଓ ନଳକୂପ ନାଳଜଳର ନମୁନା ସଂଗ୍ରହ କରି ଟେଷ୍ଟ ନିମନ୍ତେ ପଠାଯାଇଛି। ଝାଡ଼ାବାନ୍ତିକୁ ନେଇ ଗ୍ରାମରେ ଭୟର ବାତାବରଣ ଦେଖାଦେଇଛି। ବର୍ତ୍ତମାନ ଚିନ୍ତାର କାରଣ, ଆକ୍ରାନ୍ତଙ୍କୁ ମେଡିକାଲ ନେବା ନିମନ୍ତେ କୌଣସି ରାସ୍ତାର ସୁବିଧା ନଥିବା ଯୋଗୁଁ ଗ୍ରାମକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ମେଡିକାଲ ଷ୍ଟାଫ୍ ଯାଇଥିବା ଗାଡ଼ିରେ ଅଧାଦୂରକୁ ଆକ୍ରାନ୍ତକୁ ଆଣି ଆମ୍ବୁଲାନ୍ସ ଭିତରେ ଭର୍ତ୍ତି କରାଇଥିଲା। ଆଉ କିଛି ରୋଗୀଙ୍କୁ ଅଟୋ ସାହାଯ୍ୟରେ ମେଡିକାଲ ନେଉଥିବା ଦେଖିବାକୁ ମିଳିଥିଲା। ସରକାରୀ ରାସ୍ତା ଓ କଲଭର୍ଟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏ ଦୁର୍ଗମ ଅଞ୍ଚଳବାସୀଙ୍କ ପାଇଁ ମୌଳିକ ସୁବିଧା ଯୋଗାଇ ପାରୁନାହିଁ। ବର୍ତ୍ତମାନର ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି ବୋଲି ଜନସ୍ୱାସ୍ଥ୍ୟ ଅଧିକାରୀ ମୟୂରଞ୍ଜନ ତ୍ରିପାଠୀ କହିଛନ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ଦଳ ରହି ସେଠାରେ ଚିକିତ୍ସା କରୁଛନ୍ତି ବୋଲି ସେ କହିଛନ୍ତି। ଏ ଗାଁରେ ସ୍ଥିତି କିଛି ମାନେ ଖରାପ ନାହିଁ, ଭଲ ଅଛି। ଆଜି ତ କେହି ଗୋଟେ ଆଜି ଯାଇଛି ଝାଡ଼ା ରୋଗୀଟିଏ, ଆମେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିକି ଚିକିତ୍ସା କରୁଛୁ। ଆଉ ଟୋଟାଲ ଆମର 4 ଜଣ ମୈଦଲପୁର ହସ୍ପିଟାଲ ଯେଉଁଟା PSCରେ ଭର୍ତ୍ତି ହୋଇଛନ୍ତି, ଆଉ ଜଣେ ଆମର ପାପଡ଼ାହାଣ୍ଡିରେ ଭର୍ତ୍ତି ହୋଇଛନ୍ତି। ଆଉ ଗାଁରେ ସେମିତି କିଛି ନାହିଁ, ଆଉ ଆମେ କଣ୍ଟାକ୍ଟ ଡୋଜ୍ ସବୁ ଦେଇଛୁ, ଆଉ ସ୍ଥିତି ପୁରା ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ହୋଇଛି। ସେଇଟା ଦେଖନ୍ତୁ, ତାଙ୍କର ହିଷ୍ଟ୍ରି ଯାହା ସଜେଷ୍ଟ କରୁଛି, ସେ ବୁଢ଼ୀ ଲୋକ, ତାଙ୍କର ବୟସ 70-80 ଭିତରେ ହେବ। ତାଙ୍କର ସେ ହଠାତ୍ ସେ କାମ କରି ଆସି ହାଲିଆ ଲାଗିଥିଲା, ସନ୍ଧ୍ୟାରୁ ଭଲ ଲାଗୁନଥିଲା, ଆଉ ସକାଳେ ତାଙ୍କେ ସେ ହଠାତ୍ ତାଙ୍କର ମୁଣ୍ଡ ବୁଲେଇଛି, ଆଉ ତାଙ୍କର ବାନ୍ତି ଦେଖେଇଛି, ଆଉ ସେ ସାଙ୍ଗେ ସାଙ୍ଗେ ଏକ୍ସପାୟାର୍ କରିଯାଇଛନ୍ତି। ତ କଜ୍ଟା ଆମର ହୃଦଘାତ ଜନିତ ଆଉ ବୃଦ୍ଧାବସ୍ଥାରୁ ହୋଇଛି ବୋଲି ଜଣାପଡ଼ୁଛି। ବର୍ତ୍ତମାନ ଟିମ୍ ଏଇଠି ରହିବ କି ସାର୍? ଏଇଠି ଟିମ୍ ଆମର କଣ୍ଟିନ୍ୟୁଅସ୍ଲି ଆମେ ରଖିବୁ, ଏଗେନ୍ ଫର 7 ଡେଜ୍ ରଖିଦେବୁ। ଆଉ ଏଠି କେଉଁ କାରଣ ପାଇଁ ଝଡ଼ାବାନ୍ତି ଆକ୍ରାନ୍ତ? ଦେଖନ୍ତୁ, ବର୍ଷା ଦିନେ ଲଗାତାର ଲଗାଣ ବର୍ଷା ହେବା ଫଳରେ ଆମର ଏଠି ଗୋଟେ ଝରଣା ଅଛି, ଝରଣା ପାଣି ସେମାନେ ୟୁଜ୍ କରୁଛନ୍ତି। ତା ଛଡ଼ା 2ଟା ଯେଉଁ ଆମର ଇଏ ଅଛି, ନଳକୂଅ ଅଛି, ତା'ର ପ୍ଲାଟଫର୍ମ ଟିକେ ଖରାପ ଅଛି, ଆଉ କଣ୍ଡିସନ୍ ଖରାପ ଅଛି। ଏଠି ଘୁଷୁରୀମାନେ ସେଇଟା ଅପରିଷ୍କାର କରୁଛନ୍ତି, ଆଉ ଏଠି ବାସନ ବି ମଜା ହେଉଛି, ଆଉ ହାତ ଧୁଆ ପ୍ରଣାଳୀ ଟିକେ ଠିକ୍ ନାହିଁ। ଲୋକେ ସାବୁନରେ ହାତ ଧୋଉନାହାନ୍ତି, ବାହାରେ ଝାଡ଼ା ଯାଉଛନ୍ତି, ବିଶେଷ କରି ଝରଣା ପାଣି ୟୁଜ୍ କରୁଛନ୍ତି, ଗାଧୋଉଛନ୍ତି, ତାଙ୍କର କପଡ଼ା ସଫା କରୁଛନ୍ତି, ପାଟିରେ ପାଣି ଦେଇକରି ବ୍ରଶ୍ କରୁଛନ୍ତି। ସେଗୁଡ଼ା ଆମେ ଡିସ୍କରେଜ୍ କରିବା, ଆଉ ନଳକୂଅକୁ ତା'ର ପ୍ଲାଟଫର୍ମ ଠିକ୍ କରିବା, ଡ୍ରେନେଜ୍ ଭଲ ଦେବା, ଆଉ ହାତ ଧୁଆ ଉପରେ ଆମେ ଯଥେଷ୍ଟ ଧ୍ୟାନ ଦେବାକୁ ପଡ଼ିବ। ସେଥିପାଇଁ ଆମର ଆଙ୍ଗନବାଡ଼ି ତରଫରୁ ଆମର ସାବୁନ ବିତରଣ ହୋଇଛି, ତା ଛଡ଼ା ଆମର ହାଲାଜନ ବଟିକା ମଧ୍ୟ ଦେଉଛୁ। ଯଦି କିଛି ଜୀବାଣୁ ଜନିତ ଝାଡ଼ା ହେଉଥିବ ତାହେଲେ କମିଯିବ, ହାଲାଜନ ପକାଇକି ଖାଇବେ। ଆଉ ଯେଉଁମାନେ ଧରନ୍ତୁ ରାତିରେ ଯଦି ଝାଡ଼ା ବାନ୍ତି ହେଲା କି କ'ଣ ହେଲା, ତ ବାଇଚାନ୍ସ ହେଲେ ଆମେ ସେମାନଙ୍କୁ ORS ଦେଇଦେଇଛୁ, ORS ସେମାନେ ପିଇବେ। ତା ଛଡ଼ା ଔଷଧପତ୍ର ମଧ୍ୟ ଆମେ କଣ୍ଟାକ୍ଟ ଡୋଜ୍ ବି ଦେଇଦେଇଛୁ, ଯାହାଦ୍ୱାରା କି ଆଉ ଫର୍ଦର କିଛି ଅସୁବିଧା ହେବ ନାହିଁ। ଦେଖନ୍ତୁ, ମୁଁ ଅଛି ମୈଦଲପୁର ସରପଞ୍ଚ, ତ ମୋର ସରପଞ୍ଚ ହିସାବରେ ମୋ ପଞ୍ଚାୟତରେ ମୋର ୱାର୍ଡ଼ରେ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତ ବହୁତ ଶୀଘ୍ର ସ୍ୱାସ୍ଥ୍ୟ ବିଭାଗ ଟିମ୍ଟା ପହଞ୍ଚିଛନ୍ତି, ସେମାନଙ୍କୁ ଔଷଧ ମେଡ଼ିସିନ୍ ଦିଆହେଇଛି। ଯିଏ ଯିଏ ମଧ୍ୟ ଟିକେ ସିରିୟସ୍ କି ଟିକେ ତାଙ୍କ ଗଭୀର ହୋଇଛି, ସେମାନଙ୍କୁ ତୁରନ୍ତ ପାପଡ଼ାହାଣ୍ଡି ମୈଦଲପୁରକୁ ସ୍ଥାନାନ୍ତର କରାଯାଇଛି, ସେମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ଏବଂ ଟିମ୍ ଆସିଥିଲେ ମାନେ କ'ଣ ଦେଖିଲେ, କ'ଣ କହିବେ? ଏ ଯେଉଁ ଟିମ୍ ଆସୁଛନ୍ତି, ଏବେ ପ୍ରଥମେ ଯେଉଁ ଟିମ୍ଟା ପାଣି ପରୀକ୍ଷା କରୁଛନ୍ତି, ତାପରେ ବହୁତ ଜାଗାରେ ଯୋଗାରେ ଯେଉଁଠି କାଦୁଅ ଏଇଟା ଯାକ ଅଛି, ସେ ଜାଗାରେ ବ୍ଲିଚିଂ ପାଉଡ଼ର କେମିତି ପକା ହେବ, କେମିତି ସେମାନଙ୍କୁ ଠିକ୍ ଶିକ୍ଷା ଦିଆଯିବ, ସେ ବିଷୟରେ ଆମକୁ ସବୁ କୁହାଯାଇଛି ଏବଂ ଆମେ ସେ ବିଷୟରେ ଧ୍ୟାନ ଦେବୁ।
ଏବେ ବର୍ତ୍ତମାନ 4-5 ଜଣ ପାପଡ଼ାହାଣ୍ଡି ଅଛନ୍ତି, ଆଉ ଯେ ଯେଉଁମାନଙ୍କୁ ଔଷଧ ଦିଆଯାଇଛି ସେମାନେ ଭଲ ଅଛନ୍ତି। ପ୍ରାୟ ଏମାନେ 4-5 ଦିନ ଖଣ୍ଡେ ଟିମ୍ଟା ରହିବେ, ଏଠି ଏଠି କ୍ୟାମ୍ପ କରିକି ରହିବେ, ଏଠି ପ୍ରତିଟି କ୍ଷେତ୍ରରେ ଧ୍ୟାନ ରଖିଥିବେ, ଏବଂ ଯେକୌଣସି ମୁହୂର୍ତ୍ତରେ ସେମାନଙ୍କୁ ଔଷଧ, ମେଡିସିନ୍, ପାନୀୟ ଜଳ, ସେମାନଙ୍କୁ ଯେଉଁଟା ଓଆର୍ଏସ୍ ଫୁଆର୍ଏସ୍ ସବୁ ଜିନିଷ ଦିଆହେବ। ନବରଙ୍ଗପୁରରୁ ନିହାର ରଞ୍ଜନ ବିଶ୍ୱଙ୍କ ରିପୋର୍ଟ, ସକାଳ ଖବର।